ମୋ ନାମ ଭରତ ପ୍ରଧାନ, ମନ୍ଦିରର ପୂଜାରୀ। ଆମର ମହନା ବ୍ଲକ ଗଜପତି ଜିଲ୍ଲା ବିରିକୋଟ ଗ୍ରାମରେ ମନ୍ଦିରଟି ଅଛି, ମା ଫୁଲ ଛାଞ୍ଜଣୀଙ୍କ ପୀଠ। ଆଉ ବହୁତ ପୁରାତନ ମନ୍ଦିର, କିଛି ସହଜ କିଛି ହେଇପାରୁନି, ବହୁତ ଲୋକ ବାଘ ଆସୁଛନ୍ତି। ଆଉ ଇଏ ଆସିଲେ ବହୁତ ବର୍ଷା ପାଣି ଆସୁଛି, କୌଣସି ଅସୁବିଧା କିଛି ନାହାନ୍ତି, କିନ୍ତୁ ଆଉ ଟିକେ ଡାବଲା ଟିକେ ହେଇଥିଲେ ଭଲ ହୁଅନ୍ତା। ଆଉ ବହୁତ ଲୋକ ବାଘ ଆସୁଛନ୍ତି, ସରକାର ଯଦି ଆମ ଡାବଲା ପାଇଁ ଯଦି ଆଗେଇ ଆସିଥାନ୍ତା ବୋଲି ବହୁତ ଭଲ ହେଇଥାନ୍ତା। গজপতি আমার কানে কানে কই যায় ইতি কথা তাহার, বন্দনীয় মাটি গজপতি আমার কানে কানে কই যায় ইতি কথা তাহার, ঝরণার কুড়ু কুড়ু পাহাড়র পাইদ ବନ୍ଦନୀ ଗଜପତି ଆମର କାନି କାନି କହି ଯାଏ ଇତି କଥା ତାହାର, ବନ୍ଦନୀ ମାଟି ଗଜପତି ଆମର କାନି କାନି କହି ଯାଏ।